ଯେତେବେଳେ ଏକ ପୁରୁଷ କୌଣସି ମହିଳାଙ୍କ ସହ ଶାରୀରିକ ସମ୍ପର୍କ ରଖିବା ବେଳେ ଯଦି ସେହି ମହିଳାଙ୍କ ପଛପଟ ବଡ଼ ହୋଇଥାଏ, ତେବେ ସେହି ପୁରୁଷ ପ୍ରଥମେ ପଛପଟେ ଗୁପ୍ତାଙ୍ଗ ପୁରାଇଥାଏ। ଅଧିକାଂଶ ମହିଳା ଯେଉଁମାନଙ୍କର ବଡ଼ ସ୍ତନ ହୋଇଥାଏ, ସେମାନେ ପ୍ରାୟତଃ ଶାରୀରିକ ସମ୍ପର୍କ ପାଇଁ ସବୁବେଳେ ଇଚ୍ଛା କରିଥାନ୍ତି। 43 ବର୍ଷରୁ ଅଧିକ ମହିଳାମାନେ ଅଧିକ ସମୟ ଧରି ଶାରୀରିକ ସମ୍ପର୍କ ବନେଇବାକୁ ପସନ୍ଦ କରିଥାନ୍ତି। ସେମାନେ ପଛପଟେ ସମ୍ପର୍କ ରଖିବାକୁ ଲାଇକ୍ କରନ୍ତି। ଯଦି ଏକ ପୁରୁଷ ତାଙ୍କ ସ୍ତ୍ରୀଙ୍କୁ ସମ୍ମାନ କରନ୍ତି, ତେବେ ସେହି ସମ୍ପର୍କ ଅତି ନିବିଡ଼ ଓ ସୁନ୍ଦର ହୋଇଯାଏ, କାରଣ ସ୍ତ୍ରୀ ମଧ୍ୟ ସେହି ପୁରୁଷଙ୍କୁ ସମ୍ମାନ କରନ୍ତି। ଯେଉଁ ମହିଳା କିମ୍ବା ସ୍ତ୍ରୀ ଜୀବନରେ ପ୍ରଥମ ଥର ଶାରୀରିକ ସମ୍ପର୍କ ରଖିବାକୁ ଯାଆନ୍ତି, ତେବେ ସେ ଉଲଗ୍ନ ପୁରୁଷଙ୍କ ଏହି ଜାଗାକୁ ଦେଖିବା ଆରମ୍ଭ କରିଦିଅନ୍ତି। ପ୍ରଥମେ ସେ ପୁରୁଷଙ୍କ ଛାତିରେ ନଜର କରନ୍ତି, ତାପରେ ସେ ଗୁପ୍ତାଙ୍ଗରେ ନଜର ପକାଇଥାନ୍ତି। ଗୁପ୍ତାଙ୍ଗକୁ ଦେଖି ସେ ଲାଜ କରିଥାନ୍ତି, କିନ୍ତୁ ଆଖିରେ ସେ ସାଇଜ୍ ଓ ମୋଟାକୁ ଦେଖନ୍ତି ଓ ଅନୁମାନ କରନ୍ତି ଯେ ଆପଣ କେତେ ହିଟ୍ ଅଛନ୍ତି। ଗୋଟିଏ ପୁରୁଷ ଏପରି ପ୍ରକୃତିରେ ବନ୍ଧା ଯେ ଯଦି କୌଣସି ଏକ ମହିଳା ତା'ର ଶରୀର ଦେଖାଇ ଦେଇଥାଏ, ତେବେ ସେହି ପୁରୁଷର ମନ ବାରମ୍ବାର ସେଇଠାକୁ ଯାଏ। ପ୍ରଥମ ଥର ଯେଉଁ ମହିଳା ଶାରୀରିକ ସମ୍ପର୍କ ବେଳେ ପୁରୁଷଙ୍କ ବଡ଼ ଚଉଡ଼ା ଗୁପ୍ତାଙ୍ଗ ଦେଖି ମନ ଅସ୍ଥିର ହୋଇଯାଏ ଓ ଶାରୀରିକ ସମ୍ପର୍କ ପାଇଁ ବ୍ୟାକୁଳ ହୋଇଯାଆନ୍ତି ଓ ସେ ମଧ୍ୟ ଆଖି ବନ୍ଦ କରି ପୁରୁଷ ସାଥୀଙ୍କ ଗୁପ୍ତାଙ୍ଗକୁ ହାତରେ ଧରିଥାନ୍ତି।